ଠାକୁର ଦୟାର ସେ ଯିଏ ପାଉଜାର ସେ ଭଲ ବହୁତ ଖୁସି ଅନୁଭବ କରୁଛି ଯେହେତୁ ମୁଁ ଏ ପଞ୍ଚାୟତର ଜଣେ ଗ୍ରାମବାସୀ ଏବଂ ମୋର ଅଧିକାରକୁ ମୁଁ ସାବ୍ୟସ୍ତ କରିଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଭାରତୀୟ ନାଗରିକ ବୋଲି ମୋର ବହୁତ ଖୁସି ଏବଂ ଏଇଟା ଗଣତନ୍ତ୍ର ମହାପର୍ବ ତେଣୁ ବହୁତ ଖୁସି ମୁଁ। ଆଉ ମୁଁ ଏ ଗ୍ରାମର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯାହାକୁ ମୁଁ ଦେଇ ଆସିଛି ସେ ବୋଧେ ଏ ବିକାଶ ପଥରେ ଆଗେଇବା ଜରୁରୀ ହେବ ଆଶା ଓ ବିଶ୍ୱାସ। ଏଠି ଚାରିଆଡ଼େ ଆମେ ବୁଲିକି ଦେଖୁଛୁ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଗ୍ରହଣ ଚାଲିଛି। ଲୋକମାନେ ଖୁସିରେ ଆସି ମତଦାନ ମଧ୍ୟ ଦେଉଛନ୍ତି। ଏଇ ଯେଉଁ ତ୍ରିପକ୍ଷୀୟ ବର୍ତ୍ତମାନ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଛି। ଆଜି ଆମ ପାଇଁ ଭଦ୍ରକ ପାଇଁ ବା ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ଆଜି ଯେଉଁ ମତଦାନ ହେଉଛି ବିଭିନ୍ନ ପ୍ରକାର ବୁଥ ଆମେ ଯାଇକି ବୁଲିଲୁ, ସର୍ଭେ ମଧ୍ୟ କଲୁ, ବିଭିନ୍ନ ପ୍ରକାର ଆଳ ଦେଖି ଲୋକମାନେ ଠିକ୍ ଡିଷ୍ଟାନ୍ସ ନେଇଛନ୍ତି ଏବଂ ନିଜର ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ସମସ୍ତେ ଭଲରେ ଭୋଟ ମଧ୍ୟ ଗ୍ରହଣ କରୁଛନ୍ତି। ଏଠି ଭୋଟଦାନ ଦେବାରେ କ'ଣ ରହିଛି ଆମେ ଏରେ ଗ୍ରାମର ଜଣେ ଭାଇଙ୍କୁ ଆଜି ପଚାରି ବୁଝିବା, ବାସିନ୍ଦା ବୁଝିବା, ସେ ତାଙ୍କର ପ୍ରତିକ୍ରିୟାଟି ରଖିବେ। ଆପଣଙ୍କୁ ଉତ୍ତର ଖବର ସ୍ୱାଗତ ଅଛି। ଆପଣ କ'ଣ କହିବେ ଆଜି ମତଦାନ ଆପଣଙ୍କ ବିଷୟରେ ଗାଁ ଚାଲିଛି କ'ଣ ତା'ର? ଆଜି ଯେଉଁ ଆମର ଏରେ ପଞ୍ଚାୟତର 6 ନମ୍ବର ୱାର୍ଡ଼ରେ ଯେଉଁ ଭୋଟିଂ ଚାଲିଛି ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଆମର ଏ ପଞ୍ଚାୟତରେ ଦୀର୍ଘ 5 ବର୍ଷ ଭିତରେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ବି ହୋଇଛି। ବିଶେଷ କରି ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ମୁଁ ଆଶା କରୁଛି ଏଇଭଳିଆ ସବୁବେଳେ ଇଏ ଶାନ୍ତି ଶୃଙ୍ଖଳା। ଆମେ ବୁଝିଲୁ ପ୍ରତିକ୍ରିୟା ଭାଇ ଆମର ଦେଲେ। ଏଠି ବର୍ତ୍ତମାନ ଯେଉଁ ନିର୍ବାଚନ ଲଢ଼ୁଛନ୍ତି ବିଜୁ ଜନତା ଦଳ କୁହନ୍ତୁ, ଆପଣଙ୍କର ବିଜେପି, ଆପଣଙ୍କର ଭାରତ ଜନତା ପାର୍ଟି କୁହନ୍ତୁ କିମ୍ବା ସ୍ୱାଧୀନ ଦଳର କୁହନ୍ତୁ, ସମସ୍ତେ ନିଜର ଆଜି ଭାଗ୍ୟ ଅଙ୍କ ପଶା ଚାଲିଛି। ଆଗାମୀ ଦିନକୁ ଦେଖାଯିବ ଏ ନିର୍ବାଚନ ଫଳାଫଳ ଆସିଲେ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବ ଏ ଗ୍ରାମ ବାସିନ୍ଦାଙ୍କୁ। କ'ଣ କହିବେ ଆଜିର ଯେଉଁ ଚାଲିଛି ବା ଆପଣଙ୍କ ଆଜି ମତଦାନ ହେଉଛି ସେ ଆପଣଙ୍କ ସ୍ୱାଗତ ଅଛି ଆପଣ କୁହନ୍ତୁ। ଆମର 8 ନମ୍ବର ୱାର୍ଡ଼ରେ ମୁଁ ଜଣେ ଭୋଟର, ଭଲ ଭାବେ ଆମର ଭୋଟିଂ ଚାଲିଛି, ଆମେ ଚିନ୍ତା କୌଣସି ବିଶୃଙ୍ଖଳା ନାହିଁ। ମେନ୍ ହେଲା ବିକାଶ, ଆମର ଯେଉଁ 5 ବର୍ଷ ଯାହା ହେଇଛି ବିକାଶ ଲୋକଟାକୁ ଠିକ୍ ପ୍ରଭାବ ଦେବେ ଆଉ ନବୀନ ପଟ୍ଟନାୟକ ଯେଉଁ ଆଦର୍ଶ ସେଇଟାକୁ ଲକ୍ଷ୍ୟ କରି ଲୋକ ସମସ୍ତେ ନବୀନ ମୁହାଁ ହେଇଛନ୍ତି ଆଉ କିଛି ମୋର କହିବାର ନାହିଁ। ଆମେ ପ୍ରତିକ୍ରିୟା ନେଲୁ କି ନବୀନଙ୍କ ମୁହାଁ ଆଡ଼େ ଲୋକମାନେ ଆଗେଇଛନ୍ତି ବା ନବୀନଙ୍କ ଆଦର୍ଶରେ ଏମାନେ ନିଜର ଭୋଟଦାନ ମତଦାନ ଦେଉଛନ୍ତି ବୋଲି ସେ ତାଙ୍କର ପ୍ରତିକ୍ରିୟା ରଖିଲେ। କିନ୍ତୁ ଏଇଟା ଗୋଟେ ପ୍ରଶ୍ନ ଅଛି, ଚିହ୍ନ ହେବ ଭୋଟ ଯେତେବେଳେ ସରିଯିବ, ମତଦାନ ସରିଯିବ, ଯେତେବେଳେ ରେଜଲ୍ଟ ୟା ଫଳାଫଳ ବାହାରିବ ସେତେବେଳେ ଆମେ ଦେଖିବା କି କେଉଁ ଦଳ ବିଜୟଲାଭ କରିଛି ଏବଂ ଏରେ ଗ୍ରାମ ପଞ୍ଚାୟତର କିଭଳି ଭାବରେ ବିକାଶ କରିବାକୁ ସେମାନେ ଆଗେଇ ନେବେ ତାହାକୁ ପ୍ରଶ୍ନ ଅଛି। ଭଦ୍ରକରୁ ସାଧନ କୁମାର ଧର, ଉତ୍କଳ ଖବର।